ନମସ୍କାର ସମସ୍ତଙ୍କୁ। ଆଜି ଆମେ ବୁଲି ଆସିଛୁ ସନ୍ଥ ବାହୁଡ଼ା ଦାସଙ୍କର ଗାଦିକୁ। ମନେ ଅଛି, ପିଲାଦିନେ ଏ ଶାମ୍ବ ଦଶମୀ ଟାଇମ୍ରେ ଯେତେବେଳେ ଆମ ଗାଁର ସମସ୍ତେ ବୟୋଜ୍ୟେଷ୍ଠ, ଛୋଟ ବଡ଼ ସବୁ ପିଲା, ଆମେ ସୁଦୂର 21 କିଲୋମିଟର ଆମ ଘରଠାରୁ ଏଇ ବାହୁଡ଼ା ଦାସ ଗାଦିପୀଠକୁ ସାଇକେଲରେ ହେଉ କି ପାଦରେ ଚାଲି ହେଉ, ଆମେ ସମସ୍ତେ ଧାଇଁ ଆସୁଥିଲୁ। ଜାତି କହିଲେ ଆମେ ଯାହା ବୁଝୁ, କୁଳ କହିଲେ ଆମେ ଯାହା ବୁଝୁ, ବଂଶ କହିଲେ ଆମେ ଯାହା ବୁଝୁ, ତାକୁ ଆମ ସମାଜ ଯେମିତି ଦେଖେ, ତା'ର ପରିଭାଷା ବା ତା'ର ସଂଜ୍ଞା ବହୁତ ଉପରେ। ଯେତିକି ଆମେ ବୁଝିପାରିଛୁ ସେତିକି ଭିତରୁ କଥା ହେଲା, ଯେତେବେଳେ ଗୋଟେ କୁଳ, ଗୋଟେ ବଂଶ ବା ଗୋଟେ ଜାତି ତା ଆଖପାଖରେ ଥିବା କୁଳ, ବଂଶ, ଜାତି ଉପରେ ପ୍ରଭୁତ୍ୱ ଜାହିର କରେ ଆଉ ପ୍ରଭୁତ୍ୱ ଜାହିର କରି ସକ୍ସେସ୍ ହେଇଯାଏ, ସେତେବେଳେ ସିଏ ସେଇ ସବୁ ଜାତି ଉପରେ ଶାସନ କରେ। ଯଦି ଭଲ ଶାସନ କଲା, ବହୁତ ଦିନ ପର୍ଯ୍ୟନ୍ତ ଶାସନ କରେ। ଆଉ ଭଲ ଶାସକ ହେଉଛନ୍ତି ସେଇମାନେ ଯେଉଁମାନେ କି ପାୱାରକୁ ଆସିଲା ପରେ ସମସ୍ତଙ୍କ ପ୍ରତି ନ୍ୟାୟ କରନ୍ତି। ବିଶେଷଜ୍ଞମାନେ ଯାହା ମତ ଦିଅନ୍ତି ଯେ ବୁଦ୍ଧ ଧର୍ମ ଧୀରେ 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 ହିନ୍ଦୁ ଧର୍ମ ସହିତ ମିଶିଗଲା। କହିବା ବାହୁଲ୍ୟ ଯେ ହିନ୍ଦୁ ଧର୍ମକୁ ଯାହା ସୁହାଇଲା, ସେମାନେ ବୌଦ୍ଧ ଧର୍ମର ସେଇ ସବୁ ଜିନିଷ ହିନ୍ଦୁ ଧର୍ମରେ ମିଶାଇ ଦେଲେ। ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏ ଗୋଟେ ବୌଦ୍ଧ ଧର୍ମର ମୁଖ୍ୟ, ପୂଜା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗବେଷଣା କ୍ଷେତ୍ରରେ ହେଉ, ମୁଖ୍ୟ ଜିନିଷ ଗୁଡ଼ିକ। ସେଗୁଡ଼ାକ ଯେହେତୁ ସମାଜ ବିକାଶ ଉନ୍ମୁଖୀ ଥିଲା, ସେଗୁଡ଼ାକ ସବୁ ହିନ୍ଦୁ ସମାଜ ନିଜ ସହିତ ମିଶାଇ ଦେଲା। ଯେତେବେଳେ ହିନ୍ଦୁ ଧର୍ମର ପୁରୋଧାମାନେ ସେତେବେଳ ଆସୁଥିବା ରାଜା ରାଜବଂଶକୁ ବୁଝେଇ ପାରିଲେ ଆଉ କନଭିନ୍ସ କରିପାରିଲେ ଯେ ହିନ୍ଦୁ ଧର୍ମ ହେଉଛି ଶ୍ରେଷ୍ଠ, ସେତେବେଳେ ନିଶ୍ଚିନ୍ତ ଭାବରେ ଅନ୍ୟ ଧର୍ମର ଲୋକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିବ। ଯେଉଁ ଲୋକମାନେ ସେ ଧର୍ମକୁ ଧରିକି ରହିଲେ ତ ସେମାନେ ଗରିବ, ଅବହେଳିତ, ନିଷ୍ପେଷିତ ହେବା ନିଶ୍ଚିନ୍ତ ଥିଲା। ଶତାବ୍ଦୀ ଶତାବ୍ଦୀ ଧରି ବୌଦ୍ଧ ଧର୍ମର ଯାହା ପ୍ରକୃତ ଧାରା, ସେଇ ଧାରାକୁ ବାନ୍ଧି ରଖିଥିଲା ଏଇ ଭୋଇ ବଂଶ। ହୁଏତ ବୁଦ୍ଧଙ୍କ ବଂଶ ପରମ୍ପରା ସହିତ ଜଡ଼ିତ ଏଇ ଭୋଇ ବଂଶ। ବୋଧି ମହାବୋଧିରୁ ଅପଭ୍ରଂଶ ହୋଇ ଏ ଭୋଇ ବଂଶ ଆଜି ବି ସମାଜରେ ନିଜର ଅସ୍ତିତ୍ୱ ବଜାୟ ରଖିବାକୁ କାୟମ ହୋଇଛି। ମୁଖ୍ୟତଃ ଆପଣ ବୌଦ୍ଧ ଧର୍ମର ମୁଖ୍ୟ ଯେଉଁ ଜିନିଷ ଦେଖିବେ ସମାଜ ବ୍ୟବସ୍ଥାକୁ ନେଇକି, ସେଠାରେ ସମାନତା, ସମାଜରେ ସମାନତା, ସମସ୍ତେ ସମାନ ଖାଇବେ, ସମସ୍ତେ ସମାନ ପିନ୍ଧିବେ, ସମସ୍ତେ ସମାନ ଘର, ମାନେ ଉଚ୍ଚ ନୀଚ ରହିବନି। କର୍ମକୁ ନେଇ କୌଣସି ଉଚ୍ଚ ନୀଚ ରହିବନି, ପାରିଶ୍ରମିକକୁ ନେଇ କୌଣସି ଉଚ୍ଚ ନୀଚ ରହିବନି। ବୌଦ୍ଧ ଧର୍ମ ସମାଜ ବ୍ୟବସ୍ଥା ଏଇ ମୁଖ୍ୟ ଜିନିଷକୁ ଇଙ୍ଗିତ କରେ। ଯେତେବେଳେ ଭୋଇ ବଂଶ ଏହି ଆଧାରକୁ ପାଶୋରି ପକାଇବାକୁ ବସିଥିଲା, ସେତେବେଳେ ଜନ୍ମ ନେଇଥିଲେ ସନ୍ଥ ବାହୁଡ଼ା ଦାସ। ସେ ବହୁତ ଆଶାନୁରୂପ କାମ କରିଛନ୍ତି ଏ ଭୋଇ ବଂଶର ମର୍ଯ୍ୟାଦା ଆଉ ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ। ବାହୁଡ଼ା ଦାସ ଭୋଇ ବଂଶର ପଥ ପ୍ରଦର୍ଶକ ଥିଲେ ସତ, କିନ୍ତୁ ତାଙ୍କର ମହିମା ଏତେ ଥିଲା, ତାଙ୍କୁ ଆବାଳ ବୁଦ୍ଧ ବନିତା ଏବଂ ସବୁ ଧର୍ମର ଲୋକ ଯଥେଷ୍ଟ ସମ୍ମାନ ଦେଉଥିଲେ ଆଉ ସବୁ ଧର୍ମର ଲୋକଙ୍କର ହାନି ଲାଭରେ, ଦୁଃଖ ସୁଖରେ ପାରୁ ପର୍ଯ୍ୟନ୍ତ ସେ ସାହାଯ୍ୟ କରୁଥିଲେ ଆଉ ସମସ୍ୟାର ସମାଧାନ କରୁଥିଲେ। ବାହୁଡ଼ା ଦାସଙ୍କର ଶେଷ ପର୍ଯ୍ୟାୟରେ, ଜୀବନର ଶେଷ ପର୍ଯ୍ୟାୟରେ ସେ ନିଜେ ଚାହିଁଥିଲେ ତାଙ୍କୁ ଜିଅନ୍ତା ସମାଧି ଦିଆଯାଉ, ଯାହାଫଳରେ ସିଏ ଜିଅନ୍ତା ସମାଧି ଏଇଠି ହିଁ ପାଇଥିଲେ। ଏଇଟା ହେଉଛି ବାହୁଡ଼ା ଗୋସ୍ୱାମୀଙ୍କର ଗାଦି। ଯେତେବେଳେ ସନ୍ଥଙ୍କର ମହିମା ଚାରିଆଡ଼େ ବ୍ୟାପ୍ତ ହେଲା, ସେତେବେଳେ ଆବାଳ ବୃଦ୍ଧ ବନିତା ନିଜର ସମସ୍ୟା ନେଇକି, ଦୈନନ୍ଦିନ ଜୀବନର ଦୁଃଖ କଷ୍ଟକୁ ନେଇକି ବାବାଙ୍କ ପାଖକୁ ଆସୁଥିଲେ, ତ ସନ୍ଥ ବୌଦ୍ଧବାଦର ଧାରାରେ ତାକୁ ସମାଧାନ କରିବାକୁ ଚେଷ୍ଟା କରୁଥିଲେ। ଆଉ ସେଥିପାଇଁ ସେ ବହୁତ ସୁଖ୍ୟାତି ଅର୍ଜନ କରିଥିଲେ। କୁହାଯାଏ ଇଏ ହେଉଛି ସେହି ଜାଗା ଯେଉଁଠି ସନ୍ଥ ନିଜେ ସମସ୍ତଙ୍କ ସମସ୍ୟାର ସମାଧାନ କରୁଥିଲେ। ପାଖରେ ଗୋଟେ ଛୋଟିଆ ପୁଷ୍କରିଣୀଟିଏ ଅଛି। ପ୍ରତିଦିନ ସନ୍ଥ ସେ ପୁଷ୍କରିଣୀରେ ସ୍ନାନ ସାରି ଏଇ ଜାଗାରେ ଆସି ବସୁଥିଲେ, ଆଉ ଆବାଳ ବୃଦ୍ଧ ବନିତା ବହୁ ଦୂର ଦୂରାନ୍ତରୁ ଆସି ନିଜ ସମସ୍ୟାର ସମାଧାନ କରୁଥିଲେ। ଆମେ ଏହା ପୂର୍ବରୁ ଆପଣଙ୍କୁ ଯେଉଁଠି ଦେଖେଇଲୁ, ସେ ଜାଗା ଥିଲା ବାବା ଯେଉଁଠି ସମାଧି ନେଇଥିଲେ। ଇଏ ହେଉଛି ବାବାଙ୍କ କର୍ମକ୍ଷେତ୍ର।